କୃଷି କୃଷକର ମେରୁଦଣ୍ଡ। ପାଚିଲା ଧାନ ବିଲରେ ମାଟିଆ ଗୁଣ୍ଡି ଚଉଆ ପୋକଙ୍କ ପ୍ରାଦୁର୍ଭାବ ବଢ଼ିବା ଲାଗିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ପାଚିଲା ଧାନ ବିଲରେ ମାଟିଆ ଗୁଣ୍ଡି ଓ ଚଉଆ ପୋକ ଧାନ କାଣ୍ଡିକୁ ଶୋଷଣ କରିବା ସହିତ ଧାନ ଗଛ ସବୁ ଧୀରେ ଧୀରେ ଶୁଖି ମରିଯାଉଥିବା ଦେଖିବାକୁ ମିଳୁଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବର୍ଷ ସାରା ଚାଷୀଟିଏ ହାଡ଼ ଭଙ୍ଗା ପରିଶ୍ରମ କରିବା ସହିତ ଧାର କରଜ କରି ଚାଷୀ ତାର ଚାଷ ଜମିକୁ ଚାଷ କରିଥାଏ ଏବଂ ପରିବାର ଓ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଆଶା ବାନ୍ଧି ବସିଥାଏ। ହେଲେ ଧାନ ଅମଳ ସମୟରେ ମାଟିଆ ଗୁଣ୍ଡି ପୋକ ଏବଂ ଚଉଆ ପୋକ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। ଆଉ ମୁଁ ଜଣେ ଚାଷୀ, ଆଉ 15 ବର୍ଷ କତୁରୁ ମୁଁ ଚାଷ କରୁଛି। ଆଉ ଦ୍ୱିତୀୟର କିଛି ତାର ତ ନାହିଁ, ଧାନ ଖାଲି ଅଗାଡ଼ି ଦେଖୁଛନ୍ତି, ସବୁ ମରିକି କୁଟା ହେଇଛି, କାଳିଆ ପଇସା ବି ଆମକୁ ମିଳିନି। ଆଉ ସରକାରୀ ସାହାଯ୍ୟ ଚାହୁଁଛୁ, ଆଉ କୃଷି ଅଧିକାରୀ କେହି ଆସିନାହାନ୍ତି। ପୂର୍ବରୁ ଏଇ ଚାଷ ଉପରେ ଏଇ ରୋଗ ପୋକ ଦେଖାଯାଉଥିଲା ନା? ଏଇ ଏବେ ତ ଦେଖା ଦେଇଛନି। ସାର୍, ବିଷ ଦିଆହେଇଛି 4 ଥର, ସ୍ପ୍ରେ ହେଇଛି 4 ଥର, ଫାଟରା ଦିଆହେଇଛି 2 ଥର, ତ କାମ କରୁନି ନା? ବିଭିନ୍ନ ପ୍ରକାର କୀଟନାଶକ ଔଷଧ ସିଞ୍ଚନ କରିଥିଲେ ମଧ୍ୟ ଚଉଆ ପୋକ ଦାଉରୁ ଚାଷୀ ରକ୍ଷା ପାଇପାରୁନଥିବା ଚାଷୀମାନେ କହିଛନ୍ତି। ମୋ ନାଁ ଶତ୍ରୁଘ୍ନ ବେହେରା, ଘର ଚୁଆପଡ଼ା, ରପିଆ ପଞ୍ଚାୟତ, ଖଇରା ବ୍ଲକ। ଆମେ ଧାର ଦେନ କରିକି ଚାଷ କରିଥିଲୁ, ଦୁନିଆ ଋଣ କରିକି। ବର୍ତ୍ତମାନ ଜମିରେ ଏଭଳି ଅଜଣା ପୋକ ଲାଗୁଛନ୍ତି ଯେ ଆମେ ବାର ବାର ବିଷ ଦେଇ ଦେଲା ପରେ ବି ସମ୍ପୂର୍ଣ୍ଣ ଜଳିଯାଉଛି। ଆମେ ବର୍ତ୍ତମାନ ଚାଷୀ କୂଳ ମଥାରେ ହାତ ଦେଇଛୁ, ଆଉ କେମିତି ଆମ ଛୁଆପିଲା ବଞ୍ଚିବେ, କ'ଣ କରିମୁ, ଧାର ଦେନ କେମିତି ଶୁଝିମୁ। ଆଉ ମାନେ ସେ ଏଭଳି ପୋକ ଲାଗୁଛନ୍ତି ଯେ ଆମେ ନିଜେ ଜାଣିପାରୁନୁ ଯେ ଆମର ଚାଷ 20 ବର୍ଷ 30 ବର୍ଷର ଅଭିଜ୍ଞତା ଏପର୍ଯ୍ୟନ୍ତ ଆମେ ଯେ ସଠିକ୍ ଜାଣିପାରୁନୁ ଯେ ମାନେ ପୋକ କ'ଣ। ତେଣୁ ଏ ବିଷୟରେ ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ନେଇକି ଚାଷୀ କୂଳକୁ କିଛି ସାହାଯ୍ୟ କରନ୍ତେ କି ତଦନ୍ତ କରନ୍ତେ, ଆମେ ଉପକୃତ ହୁଅନ୍ତୁ। ନହେଲେ ଆମେ ଧାର ଦେନ ଶୁଝିପାରିବୁନି, ସମସ୍ତଙ୍କୁ ଜଣେଇଛୁ, ସେ ଜଣେଇଲା ପରେ ବି କିଛି ଫଳ ଏହାର ଆମେ ପାଉନାହୁଁ। ସରକାରଙ୍କୁ ଆମେ ଏଇ ନିବେଦନ କରୁଛୁ ଯେ ସରକାର ଏ ବିଷୟରେ ତଦନ୍ତ କରି ଯଦି ଚାଷୀ କୂଳଙ୍କୁ କିଛି ସହାୟତା ଦିଅନ୍ତେ, ଇଏ ଚାଷ ଗଲା ପରେ ଆମେ ଏବେ ନେକ୍ସଟ ସିଜନ୍ରେ ଚାଷ ଯେ ଆମର ରବି ଚାଷରେ ଆମେ କିଛି ପୁଣି କରିପାରୁଛୁ। ଯଦି ଏ ଚାଷ ଚାଲିଯାଉଛି ତାହେଲେ ଆମେ ସମ୍ପୂର୍ଣ୍ଣ ନିରାଶ ହେଇଛି, ମୁଁ ଚାଷୀ କୂଳ ହତାଶ ହେଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକମାନେ ଚାଷ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ପରିବାର ଚଳାଉଥିବା ବେଳେ ବ୍ୟାଙ୍କଠାରୁ ସମବାୟ ସମିତିରୁ ଋଣ ଆଣି ଚାଷ କରିଥାନ୍ତି। ଚଉଆ ପୋକ ଧାନ ଫସଲ ନଷ୍ଟ କରିଥିବା ଯୋଗୁଁ କିଭଳି ଭାବେ ଋଣ ଶୁଝିବେ ସେଥିନେଇ ଚାଷୀ ଏବେ ଚିନ୍ତାରେ। ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର, ମୋ ଘର ହେଉଛି ଚୁଆପଡ଼ା, ରପିଆ ପଞ୍ଚାୟତ। ଆମର ଇଏ ଧାନ ଚାଷ ବହୁତ କ୍ଷତି ହେଇଯାଇଛି। ମୁଁ ଯାହାକି ଏ ଚାଷ 1992 ମସିହା କତୁରୁ ଚାଷ କରୁଛି, ଚାଷର ଆମେ ଜୀବନ ବଞ୍ଚିଛି। ଆମ ପଞ୍ଚାୟତ 75% ଲୋକଙ୍କର ଏଇଭଳି କ୍ଷତି ହେଇଯାଇଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଙ୍କୁ ପ୍ଲସ୍ ଆପଣଙ୍କର ସବ୍ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାନ୍ତୁ, ଆମକୁ ଯଦି କ୍ଷତି ନ ଦିଅନ୍ତି ଆମେ ବିଷ ପିଇକି ଆତ୍ମହତ୍ୟା କରିମୁ ବୋଲିକି ଆମେ ସ୍ଥିର କରିନେଇ ସାରିଲୁଣି। କାରଣ ବର୍ତ୍ତମାନ ଏଇ ଯେଉଁ ଧାନ ଦେଖୁଛନ୍ତି, ଏ ଧାନର ବର୍ତ୍ତମାନ କୌଣସି କିଛି ଧାନ ନାହିଁ, ଗଛ ଅଛି ଧାନ ନାହିଁ, ତା'ର ସବୁ ମରିଯାଇଛି, କୁଟା ଭଳିଆ ହେଇଯାଇଛି। ଧାନ କାଟିଲେ ବି ଆମେ କଟା ମଜୁରୀ ପାଇମୁ ନାହିଁ, ଆଉ ଆମେ କାଟିବା ତ ଦୂରର କଥା, ଇଏ ସବୁ ମାନେ ପୋକ ନାଗିକି ଜଳିଯାଇଛି। ଆମେ ଥରେ ବିଷ ଦେଇନାହୁଁ, 4-5 ଥର ଆମେ ବିଷ ଦେଲୁଣି, 4 ଥର ସ୍ପ୍ରେ କରିଛୁ ଏବଂ 2 ଥର ଫେଟ୍ରା ବିଷ ଦେଇଛୁ। ଫେଟ୍ରା ବିଷ ଦେଲା ପରେ ଆମେ ଜାଣନ୍ତି ଯେ ସମସ୍ତେ ଆମେ ରକ୍ଷା ପାଇମୁ ବୋଲିକି, ତେଣୁ ସେ ବି ଏଥରକ ମାନିଲେ ନାହିଁ। ଏ ପ୍ରକାର କ୍ଷତିକି ଆମେ କୌଣସି ମତେ ବରଦାସ୍ତ କରିପାରୁନୁ। 70-75 ହଜାର ଟଙ୍କା ଲୋନ୍ କରୁଛୁ ସୁସାଇଟିରୁ, ତେଣୁ ଲୋନ୍ ଶୁଝିବୁ କେମିତି ନା ସୁଧ ଦେମୁ କେମିତି? ବର୍ତ୍ତମାନ ଆମେ ବହୁ ପରିସ୍ଥିତି ମାନେ ଖରାପ ପରିସ୍ଥିତିରେ ଅଛୁ, ଛୁଆଙ୍କୁ ପାଠ ପଢ଼ିବା ପାଇଁ ଅର୍ଥ ଆଉ ଯୋଗାଇ ପାରିଲା ଭଳିଆ ପରିସ୍ଥିତି ନାହିଁ, ତେଣୁ ଆମର ରୋଜଗାରକ୍ଷମ କମ, ଆମକୁ ରୋଜଗାରକ୍ଷମ ତ ଏବାଟେ ହେଲା ନାହିଁ। ଆମେ ତ ଚାଷର କ୍ଷତି ହେଉଛି କିନ୍ତୁ କାଳିଆ ପଇସା ବି ଆମକୁ ମିଳିଲା ନାହିଁ, ତେଣୁ ଆମକୁ ଯଦି ସରକାର ଏଇ ଚାଷ କ୍ଷତି ହୋଇଥିବାରୁ ଚାଷର କ୍ଷତିପୂରଣ ପାଇଁ ଯଦି ଆମକୁ କିଛି ସହାୟତା ପ୍ରଦାନ ନ କରନ୍ତି ତାହେଲେ ଆମେ ନିଶ୍ଚିତ ବିଷ ପିଇକି ଆତ୍ମହତ୍ୟା କରିବୁ ବୋଲିକି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, କଲେକ୍ଟରଙ୍କୁ ଏବଂ ସବ୍ କଲେକ୍ଟରଙ୍କ ମାଧ୍ୟମକୁ ଜଣାଉଛୁ। ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଦିନକୁ ଦିନ ଚଉଆ ପୋକ ଧାନ ଫସଲ ନଷ୍ଟ କରୁଥିବା କଳାଶୁଣୀ, ଅଡ଼ା, ମାଣିତ୍ରୀ, ବରଦା, ଗରସଂ, ବଡ଼, ଜୟପୁର, ଅନ୍ତରା ଏବଂ ରପିଆ ଅଞ୍ଚଳରେ ଥିବା ଚାଷୀମାନଙ୍କ ଚାଷ ଜମିରେ ଚଉଆ ଓ ମାଟିଆ ଗୁଣ୍ଡି ପୋକ ଧାନ ଫସଲ ନଷ୍ଟ କରୁଛି। କୃଷି ବିଭାଗୀୟ ଅଧିକାରୀ ତଦନ୍ତ କରିବା ପାଇଁ କେହି ଆସିନଥିବା ବେଳେ
ଚାଷୀ ମାନେ ଏସବୁକୁ ନେଇ ଅଭିଯୋଗ କରିଛନ୍ତି। ଏହାର ତ୍ୱରାନ୍ୱିତ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀ ମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଚାଷୀ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। କେବେ ସରକାର ଚାଷୀ ମାନଙ୍କ ଗୁହାରି ଶୁଣିବେ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ।